ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ବରଣ୍ୟ ବିଚାରକ ମଣ୍ଡଳୀ, ଅଭିଭାବକଗଣ, ମୋର ପୂଜ୍ୟ ଗୁରୁଜୀବୃନ୍ଦ ଓ ପ୍ରତିଯୋଗୀଗଣ ଓ ମୋର ପ୍ରିୟ ସହପାଠୀମାନେ, ପରଦିନ ଭାରତବର୍ଷ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କେତେ ବର୍ଷର ଅକଥନୀୟ ଯାତନା ସହି ବହୁ ଦେଶଭକ୍ତ ଶହୀଦ ହୋଇ ଶେଷକୁ 1947 ଅଗଷ୍ଟ 15 ସ୍ୱାଧୀନତା ଲାଭ କଲା। ତାପରେ ଆମେ ଆମ ଦେଶର ଶାସନ ହାତକୁ ନେଲୁ, ସେଥିପାଇଁ ଶାସନ ଖସଡ଼ା ପ୍ରସ୍ତୁତ କରାଗଲା। 1950 January 26 ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସ୍ମରଣୀୟ ଦିବସ, କାରଣ ଏହି ଶୁଭ ଦିନରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ କରାଗଲା। ତେଣୁ ଏହି ଦିନଟିକୁ ଭାରତବାସୀ ଗର୍ବର ସହିତ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିଥାନ୍ତି। ଭାରତର ଜାତୀୟ ପତାକା ସ୍କୁଲ, କଲେଜ, ସବୁ ସରକାରୀ ଅନୁଷ୍ଠାନ ତଥା ବେସରକାରୀ ଅନୁଷ୍ଠାନମାନଙ୍କରେ ଫରଫର ହୋଇ ଏ ଜାତିକୁ ତାର ଅତୀତ ମନେ ପକାଇ ଦିଏ। ଭାରତ ପରି ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ସବୁଆଡ଼େ ବିରଳ, ବିବିଧତା ମଧ୍ୟରେ ଏକତା ଏହାକୁ ଆହୁରି ଅଧିକ ସୁନ୍ଦର କରି ଗଢ଼ି ତୋଳିଛି। ନାନା ଧର୍ମ, ଜାତି, ପୋଷାକ, ରୁଚି, ପରିବେଶ ଭିତରେ ମଧ୍ୟ ଆପଣ ଆପଣର ସମସ୍ତେ ବାନ୍ଧି ହୋଇଅଛନ୍ତି। ଆମେ ଚଳାଇବୁ ଦେଶ ଆମରି, ଆମରି ନାଁରେ ଆମେ ନାଉରୀ। ଆମେ ଆମ ନିଜର ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ହେଲେ ଡକ୍ଟର ଭୀମରାୟ ଆମ୍ବେଦକର। ସେ ହେଲେ ଭାରତୀୟ ସମ୍ବିଧାନର ଜନକ। ଆମ ଦେଶର ସୁଶାସନ ପାଇଁ ସେ ଯେଉଁ ଖସଡ଼ା ପ୍ରସ୍ତୁତ କଲେ, ସେଥିପାଇଁ ସେ ଚିରସ୍ମରଣୀୟ ହୋଇ ରହିଗଲେ। ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଯିବାର 2 ବର୍ଷ 11 ମାସ 18 ଦିନ ପରେ ଆମେ ଆମ ନିଜ ଆଇନ ଅନୁଯାୟୀ ପରିଚାଳିତ ହେଲୁ। ପ୍ରକୃତ ସ୍ୱାଧୀନତାର ସ୍ୱାଦ ଆମେ ସେହିଦିନ ଚାଖିଥିବାରୁ January 26 ଆମ ପାଇଁ ଜାତୀୟ ପର୍ବ ଓ ରାଷ୍ଟ୍ରୀୟ ଦିବସ ଭାବେ ପାଳନ କରାଯାଉଛି। ସାରା ଭାରତବର୍ଷ କାଶ୍ମୀରଠାରୁ କୁମାରିକା ଯାଏ ତ୍ରିରଙ୍ଗା ପତାକା ଉଡ଼ୁଥାଏ। ଆମ ଦେଶ ରାଜଧାନୀ ଦିଲ୍ଲୀରେ ସବୁ ରାଜ୍ୟର ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରାରେ ପ୍ରଦର୍ଶିତ ହୁଏ। ଜଳ, ସ୍ଥଳ, ବାୟୁ ତିନି ବାହିନୀର ମାର୍ଚ୍ଚ ଫାଷ୍ଟ କରାଯାଏ। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ରାଜରାସ୍ତାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ବୀର ସୈନିକ, ଦକ୍ଷ ଅଧିକାରୀମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଏହି ଅବସରରେ ପୁରସ୍କୃତ କରାଯାଏ। ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ରାଷ୍ଟ୍ରପତିଙ୍କ ଦ୍ୱାରା ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଏ। ଏଥିସହିତ ପଦ୍ମ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥାଏ। ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା କୃତବିତ୍ମାନଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରାଯାଇଥାଏ। ଏହି ଦିନଟି ଆମ ପାଇଁ ଜାତୀୟତାର ଗୌରବକୁ ଚେତାଇ ଦେଇଥାଏ। ସେଦିନ ସ୍ମରଣ କରିବାକୁ ହୁଏ, ଆମ ଆତ୍ମସମୀକ୍ଷା କରିବାକୁ ହୁଏ। ହାତରେ ହାତ ମିଳାଇ ଆମ ଦେଶ, ଜାତି, ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆମେ କେତେ ସମ୍ମାନ ଦେଇଛେ, ଶ୍ରଦ୍ଧା କରୁଛେ, ତାହା ଚିନ୍ତା କରିବାର ଅବସର ବୋଲି ଧରି ନିଆଯାଏ। ଏ ଦେଶ ଏବେ ଅଗ୍ରଗତିର ଅନେକ ଆଗରେ, ତଥାପି ଏହା ବିକଶିତ ନ ହୋଇ ବିକାଶଶୀଳ ଦେଶ ଭାବରେ ଆଲୋଚିତ। ଏଥିପାଇଁ ଆମେ ଶ୍ରମକାତର ନ ହୋଇ ସମୟ ସଚେତନ ହେବା ଜରୁରୀ। ଭାରତବର୍ଷ ପୂର୍ବ ଅପେକ୍ଷା ବିଶ୍ୱ ଦରବାରରେ ବହୁ ଆଗରେ। 120 କୋଟି ଭାରତ ଯେଉଁଦିନ ଏକତା ସୂତ୍ରରେ ବାନ୍ଧି ହୋଇଲେ ଦେଶର ଉନ୍ନତି ଆଗେଇ ଆସିବ, ସେହିଦିନ ଗଣତନ୍ତ୍ର ଦିବସ ପାଳନର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ୍। ଆଶା କରୁଛି ଏହି ଭାଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।